ଆମ ଦୁର୍ଗା ବାଙ୍କା ବଜାରରେ ବର୍ତ୍ତମାନ ମୁଁ ଏଇ ଅଛି ଏଇଠି ଦେଖନ୍ତୁ ଆମ ଦୁର୍ଗା ବାଙ୍କା ବଜାର ଦୁର୍ଗା ମଣ୍ଡପ ଦେଖନ୍ତୁ ମୋ ମା ଆଉ ଦେଖ ବୁଲୁଛି ମୁଁ ତାଙ୍କ ସହିତ ଛୁଆମାନେ କ୍ୟାରମ୍ ବି ଖେଳୁଛନ୍ତି ଆଉ ବାବା ନନା ବସୁଛନ୍ତି ନନାଙ୍କ ସହିତ ବି ମୋର ନନା ଅଛନ୍ତି ନନା ଆମ ଠାକୁର ବାଙ୍କା ବଜାର ସଜା ହେଇଛି ବାଜା ବାଜା ଏଇ ବାଜା ବି ଅଛି ଦେଖ ଦେଖୁଛି ଦେଖ ଆମ ଠାକୁର ସଜା ହେଇଛି ମାଆଡ଼ୁ ସଜା ଦେଖେଇ ଦେଉଛି ଦେଖନ୍ତୁ କେମିତି ସଜା ହେଇଛି ଦେଖନ୍ତୁ ଦେଖ ଦେଖୁଛି ରାସ୍ତାରେ ଗାଡ଼ି ଆସୁଛି ତ ଟିକିଏ ଡର ଲାଗୁଛି ଗାଡ଼ି ଗାଡ଼ି ଫାଡ଼ି ରହିଛି ଦେଖନ୍ତୁ ଆମେ ସଜା ହେଇଛି ଆମ ଦୁର୍ଗା ଠାକୁର ବାଙ୍କା ବଜାର ସଜା ହେଇଛି ବାସ୍ କରୋନା ଦୁଇ ବର୍ଷ ପରେ ବର୍ତ୍ତମାନ ଯାହା ଟିକିଏ ଆମକୁ ମିଳିଛି ଚାନ୍ସ ମିଳିଛି ଗାଇଡ଼ଲାଇନ୍ ଅନୁସାରେ ସବୁକିଛି ପ୍ରୋଟୋକଲ୍କୁ ମାନିକି ଆମେ ଚାଲିଛୁ କାରଣ ଦୁଇ ବର୍ଷ ପିଲାମାନଙ୍କୁ ମାନେ ହାତ ଯୋଡ଼ିକି ବସିଯାଇଥିଲେ କିଛି କରିପାରୁଥିଲେନି କ'ଣ କରିବା ମାନେ ଠାକୁର ଇଚ୍ଛା ଥିଲେ ବି ପୂଜା ଆସୁଛି ବାସ୍ ଖାଲି ବିଧି ଅନୁସାରେ ପାଳନ ହେଉଛି କିନ୍ତୁ କିଛି ହେଇପାରୁନି ବାସ୍ ସେତିକି କଥା ମୁଁ ତ ରାସ୍ତାରେ ଅଛି ଆମ ଏରିଆ ତା ଆମ ଦୁର୍ଗା ଠାକୁର ଦେଖନ୍ତୁ ବାସ୍ କେତେବେଳେ ଗାଡ଼ି ଫାଡ଼ି ଆସିବ ମୋତେ କୁଟିଦେବ ଧରିକି ଆଉ କିଛି ନୁହେଁ ହଁ ଏଇ ଯେଉଁ ସାଙ୍ଗମାନେ ଅଛନ୍ତି ହାଇ କରିଦେ ହାଇ ହାଇ ହ୍ୟାଲୋ ଗାଇସ୍ ହ୍ୟାଲୋ ଗାଇସ୍ ଫେର୍ ଆସିକି ଆମେ ଯେତେବେଳେ ଟାଇମ୍ ମିଳିଲା ଯେତେବେଳେ ଠାକୁର ମାନେ ରୋଷେଇ ଗୋଟେ ହେଲା ଆସି ଫେର୍ ଦୁର୍ଗା ମଣ୍ଡପ ଫେର୍ ଯିବେ ଫେର୍ ଟିକେ ରୋଷେଇ କରିଦେବେ କି ଯାହା ହବ ଫେର୍ ଆସି ଦୁର୍ଗା ମଣ୍ଡପ ଆଉ ମୁଁ ତ ଏଭେଲେବୁଲ୍ ମାନେ ସବୁବେଳେ ଦୁର୍ଗା ମଣ୍ଡପ ମୋ ବାବା ବି ଅଛନ୍ତି ବାପା କୁଆଡ଼େ ଯାଇଛନ୍ତି ବୋଧେ ଡ୍ୟୁଟି ଯାଇଛନ୍ତି ଆଉ ଆମେ ଏଇଠି ଅଛୁ ଡ୍ୟୁଟି ମିନ୍ସ ମାନେ ଦୁର୍ଗା ପୂଜା କାମରେ ଯାଇଛନ୍ତି ଆଉ କିଛି ନୁହେଁ ବାସ୍ ଏଇଭଳିଆ ହଁ ଏଠି ପିଲାମାନେ କ୍ୟାରମ୍ ଖେଳୁଛନ୍ତି ଦେଖନ୍ତୁ ପିଲାମାନେ କ୍ୟାରମ୍ ଖେଳୁଛନ୍ତି ଆଜି ହେଉଛି ନବମୀ ପୂଜା ମହାନବମୀ ଖେଳନା ଗଲା କୁଆଡ଼େ କେଉଁଠି ରଖିଲୁ ହଉ ଟାଟା ବାଏ ବାଏ ଆହୁରି ନେକ୍ସଟ ଭିଡ଼ିଓ ମୁଁ ଏଡ୍ କରିକି ସବୁ ଭିଡ଼ିଓକୁ ରଖିବି ଛାଡ଼ିବି ଅପଲୋଡ଼ କରିବି ଆପଣ ଦେଖିବେ ଟାଟା ଟାଟା କରିଦିଅ ପିଲାମାନେ ଟାଟା କରିଦିଅ ହାଇ ଗାଇସ୍ ମୋ ଭାଇ ମୋ ସାନ ଭାଇ ହଁ ଏହା ଚ୍ୟାନେଲକୁ ବି ଆପଣମାନେ ସବସ୍କ୍ରାଇବ୍ କରିଦେବେ ରଖୁଛି ଆଜ୍ଞା leading us in love.
ଆଜି ହେଉଛି ଦଶହରା। ମୁଁ ଯାଉଛି ଘରୁ ବାହାରୁଛି, ବର୍ତ୍ତମାନ ଯିବି ଆମ ମଣ୍ଡପକୁ ଯିବି। ଆମ ମଣ୍ଡପ ଆମ ଘର ପାଖରେ ପୁରା ଦେଖାଉଛି, ଟିକେ ରୁହନ୍ତୁ ଦେଖାଉଛି। ବର୍ତ୍ତମାନ ମୁଁ ଯାଉଛି ମଣ୍ଡପକୁ, ଯାଉଛି ଠାକୁର ଦେଖିବା ପାଇଁ। ଏଇ ଆମ ଠାକୁର ଆସିଗଲା, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଗଲି, ଏଇଠି ପାଖରେ ନା ମଣ୍ଡପଟା ତ ପାଖରେ ନା। ତ ଏକ ଆମ ଆଜି ହେଉଛି ବିସର୍ଜନ, ତ ସରିଗଲା ଠାକୁରଙ୍କ ଦଶହରାରେ, ତାପର ଦିନ କାଲି ଠାକୁର ବସନ୍ତି। ମାଆଙ୍କ ଆଜି ମାଆଙ୍କର ଶେଷ ଦର୍ଶନ ଆଜି ହେବ। ତମେ ଆସିନ ମୋ କାକା, ମୋ ଏଥିରେ ଅପଲୋଡ଼ ହେବ। ଏବେ ବିସର୍ଜନ ଚାଲିଛି, ପୂଜା ଚାଲିଛି। ପୂଜା ସରିଲା ପରେ ହାତରେ ବାନ୍ଧା ବାନ୍ଧି ହେବ, କ'ଣ ଏଇଟା ବନ୍ଧା ହେବ। ତାପରେ ମୋ ଭାଇ ଆଉ କ'ଣ କହିବେ, ଏଇଟା ସବୁ ଭିଡ଼ିଓ ଆସିବ, ଗୋଟେ ମର୍ଜ କରି ଭିଡ଼ିଓଟେ ଅପଲୋଡ଼ ହେବ। ତ ସେଇ କଥା ଆଉ କ'ଣ କହିବି ଭାଇ, ସାଙ୍ଗମାନେ ରହିଲି, ନେକ୍ସଟ ଭିଡ଼ିଓ ଆସିବ ୟା ପରେ, ହେଲା ଟାଡ଼ା। ଆଜ୍ଞା।